ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। କଟକରୁ ବଲାଙ୍ଗୀର ଚାଲାଣ ହେଉଥିବା 1190 ବୋତଲ କପ୍ ସିରପକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଗିରଫ ଯୁବକମାନେ ହେଲେ ବଲାଙ୍ଗୀର ବରପାଲି ପଡ଼ାର ରୋହନ ଜେନା, କନ୍ଧପାଲି ପଡ଼ାର ରାଜେନ୍ଦ୍ର ବାରିକ ଏବଂ ମଣ୍ଟୁ ବାରିକ। ପୋଲିସ ଚଢ଼ାଉ ସମୟରେ 7 ରୁ 8 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ କପ୍ ସିରପର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ବଲାଙ୍ଗୀର ସଦର SDPO ପ୍ରଦୀପ କୁମାର ସାହୁ ଟାଉନ ଥାନାରେ ଏକ ଖବରଦାତା ସମ୍ମିଳନୀ କରି ଏହି କପ୍ ସିରପ ଚୋରାଚାଲାଣ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଖବରଦାତା ସମ୍ମିଳନୀରେ ଟାଉନ ଥାନା IIC ବିଶ୍ୱଜିତ ମନବୋଧ ଉପସ୍ଥିତ ଥିଲେ। ଗିରଫ 3 ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ମାମଲା ରହିଥିବା SDPO ସୂଚନା ଦେଇଥିଲେ। ଆଜି ଦିନ 11:30 ପାଖାପାଖି ଟାଉନ ଥାନାରେ ଗୋଟେ ଇନଫର୍ମେସନ୍ ଆସିଲା କି ହ୍ୟୁଜ୍ କ୍ୱାଣ୍ଟିଟିର କପ୍ ସିରପ ଟ୍ରାନ୍ସପୋର୍ଟ ହେଉଛି ଗୋଟେ ବୋଲେରୋ ଗାଡ଼ିରେ। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଟାଉନ ଥାନାର ଗୋଟେ ଟିମ୍ରେ ପ୍ରଶାସନ ହେଇକିରି ଇମିଡ଼ିଏଟଲି ବରଗଡ଼ ସମ୍ବଲପୁର ଯେଉଁ ରୋଡ଼ ଅଛି ସେଇ ରୋଡ଼ରେ ଯାଇ ଚେକ୍ କରିଥିଲେ। ଚେକ୍ କଲାବେଳକୁ ଗୋଟେ ଆପାଚି ଗାଡ଼ି ଯେଉଁଟାକି ସେ ବୋଲେରୋ ଗାଡ଼ିକୁ ପାଇଲଟିଂ କରି ଆସୁଥିଲା ସେଇ ଗାଡ଼ିଟାକୁ ଡିଟେନ୍ କରାଗଲା। ପ୍ଲସ୍ ବୋଲେରୋ ଗାଡ଼ିଟା ମଧ୍ୟ ଯେଉଁ ଗାଡ଼ିରେ କପ୍ ସିରପ ଥିଲା ତାକୁ ଡିଟେନ୍ କରାଗଲା ଆମର ହିରୋହଣ୍ଡା ସୋରୁମ୍ ପାଖାପାଖି ସେ ପାଖରେ ଅଟକାଗଲା। ସେଥିରେ 3 ଜଣ ଧରା ପଡ଼ିଲେ, ବାକି ପୋଲିସର ଚେକିଂ ଦେଖିକିରି ସେଥିରୁ 7-8 ଜଣ ଯେଉଁମାନେ ଅନ୍ୟମାନେ ଥିଲେ ସେଥିରେ ସେମାନେ ସେ ପାଖରେ ଆବସନ୍ କରିଯାଇଥିଲେ। ବଟ୍ ଆମେ 2 ପ୍ୟାକେଟ୍ ସେଥିରୁ କପ୍ ସିରପ ଯେଉଁଟା ମୋନୋ କପ୍ ୱାନ୍ ଏସ୍ କପ୍ 2 ବ୍ରାଣ୍ଡର କପ୍ ସିରପ ପ୍ରାୟ 1190 ବୋତଲ ସେ ସ୍ପଟ୍ରୁ ସିଜର୍ ହେଇଛି। ଆଉ 3 ଜଣ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଗୋଟେ ଟାଉନ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 408 ଆଜି ଡେଟ୍ରେ ହେଇଛି, ଅଣ୍ଡର ସେସନ 21B ଆଣ୍ଡ 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି। ସେ 3 ଜଣ ହେଉଛନ୍ତି ରୋହନ ଜେନା ବରପାଲିପଡ଼ାର, ରାଜେନ୍ଦ୍ର ବାରିକ ଆଉ ମଣ୍ଟୁ ବାରିକ ଇଏ କନ୍ପାଲିପଡ଼ାର। ଏମାନଙ୍କର ଯାହା ଆମେ ବର୍ତ୍ତମାନ ସୁଦ୍ଧା ରେକର୍ଡ ଭେରିଫାଏ କରିବାର ସେମାନେ ମଧ୍ୟ ଆଗରୁ କପ୍ସିର ଉପରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।